नमस्कार बंधुगण, जय जगन्नाथ। आज आसतु दाढ़दा भक्ति रे त्रयोदश अध्याय बंधु महांती संवाद शुणा। चैनल को सब्सक्राइब करी वीडियो को लाइक करेंगे। कमेंट बॉक्स रे जय जगन्नाथ लिखि निश्चित मूलरू शेष जाए थरुटिए एही भक्तंकर कथा को शुणा को चेष्टा करेंगे। त्रयोदश अध्याय बंधु महांती संवाद। चैतन्य उवाच, हे मन शुण दिव्य रस, प्रभुंक महिमा शेष। से साधु जनक महिमा, के कही पारे तार सीमा। जाजपुर रे तार घर, बंधु महांती नाम तार। जाति रे अटई करण, तार कुटुंब 3 जण। बेनी दुहिता एक सुत, पत्नी ता स्वामीर भकत। एमंते 5 जण थांती, करि जाचक पण नीति। देश विदेश बुली जाती, प्रकाशी कुटुंब पोषंती। एक दिन आर दिन, घरे ता न थाई भोजन। सर्वदा सदानंदमय, दुख को सोचना न थाए। एणु श्री हरि पादे मती, निरते साधु जने प्रीति। प्रभु महिमा गुणमान, निरते रटई वदन। कनरे शुणी हृदय चिंती, एणु आनंद तार मती। सकल जीवे तार दया, बांधव जने से निर्माया। हरि भकते महाभय, सत्य धार्मिक विप्रप्रिय। संसार कर्मे से उदार, जानई नाम एक सार। सत्य रे भजु थाई नित्य, दिन बंचई दुख सुखे। एमंते केते दिन गला, दैवे कांतारे पड़िला। प्राणी की न मिले भोजन, दुर्भिक्षे मले बहुजन। जही देखिले कूढ़ कूढ़, होइण पड़िले कमढ़। सकल देशे डका बोबा, आउ के अन्न देबवा। बंधु महांती नाना मते, बोलिण ग्राम 5-7। काहे से किछि न पाइला, निराशे लेउटी आइला। बसिला निज पुरे जाई, चिंतिण प्रभु भावग्राही। एही समय पत्नी तार, कहिला पतिर छामुर। बोइला शुण प्राणनाथ, बालके होइले अनाथ। पुत्र दुहिता असंभाळ, भोजन न पाई आकुल। जेबे जंजाळ मोते करी, केशहु माता देह धरी। एथको कह कि विचार, कि बुद्धि करिबा एथर। मोहर सखा साहा नाही, दादी मौला बाप भाई। तुम्भर बंधु इष्ट घर, प्रीति मैत्र सहोदर। थिले निकटे दूर देशे, चालो हे जीवा तांको पासे। करिण नाना मते सेवा, एकाଳ कांतारु बंचिबा।
ତା ଶୁଣି ବୋଲେ ନିଜ ପତି, ମୋ ବାଣୀ ଶୁଣ ରେ ଯୁବତୀ। ତୁ ଯାହା ପଚାରିଲୁ ମୋତେ, ମୁଁ ଏବେ କହୁଅଛି ତୋତେ। ବନ୍ଧୁ ସୋଦର ମୋର ନାହିଁ, ମୁଁ ବଡ଼ ଅନାଥ ଅଟଇ। ଏକା ମୋ ବନ୍ଧୁ ଜଣେ ଛନ୍ତି, ବହୁତ ଦୂରରେ ଅଛନ୍ତି। ଏଠାକୁ 10 ଜୁଣ ଠାରେ, ଘର କରିଛି କ୍ଷେତ୍ରବରେ। ପୁରୁଷ ମାନଙ୍କ ଉତ୍ତମ, କେହି ନୁହନ୍ତି ତାଙ୍କୁ ସମ। ଆବର ଭାଗ୍ୟବନ୍ତ ପଣେ, ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ। ଯାଇପାରିଲେ ତାଙ୍କ ଯାଏ, ଦୁଃଖ ବା ଛାଡ଼ିବ ଥୋକାଏ। ତା ଶୁଣି ଆନନ୍ଦ ସୁନ୍ଦରୀ, କହଇ ସ୍ୱାମୀ କର ଧରି। ଭୋନାଥ ମୋର ବୋଲ କର, ପୁତ୍ର ଗୋଟିକି ତୁମ୍ଭେ ଧର। ଏକ ଦୁହିତା ମୋର ଭାଗେ, ଆରକେ ଚଳାଇବା ଆଗେ। ଘରେ ପଦାର୍ଥ ଅଛି ଯେତେ, ପଣତେ ବାନ୍ଧି ଦିଅ ମୋତେ। ବହନ ହୋଇ ଚାଲ ଯିବା, ନୋହିଲେ ସମସ୍ତେ ମରିବା। ପତ୍ନୀ ମୁଖରୁ ଏହା ଶୁଣି, ବନ୍ଧୁ ମହାନ୍ତି ମନେ ଗୁଣି। ନେତ୍ର ପବିତ୍ର ହେବ ମୋର, ଦେଖିବି ବ୍ରହ୍ମାଣ୍ଡ ଠାକୁର। ଶ୍ରୀ ବଳଭଦ୍ର ଦେବ ଦେଖି, ସୁଫଳ କରିବି ମୁଁ ଆଖି। ଏମନ୍ତ ବିଚାରିଣ ଚିତ୍ତେ, ପୁତ୍ରକୁ ଧଇଲା ତୋରିତେ। ପତ୍ନୀ କହିଲା ଯେଉଁ ରୂପେ, ତାହାକୁ ଦେଲା ସେହି ରୂପେ। ପୁତ୍ରକୁ ବସାଇଣ କନ୍ଧେ, ଚଳିଲେ ପରମ ଆନନ୍ଦେ। ପଥରେ 4 ଦିନ ରହି, ମିଳିଲେ କ୍ଷେତ୍ରବରେ ଯାଇ। ପ୍ରବେଶ ସିଂହ ଦ୍ୱାର ଠାର, ଦେଖିଲେ ବେତୁଆ ପାର। ବହୁତ ହୋଇଛି ଆକଟ, ମାଛି ଗଳିବା ନାହିଁ ବାଟ। ସେ ଦ୍ୱାରେ ପଶି ନ ପାରିଲେ, ଦୂରହୁଁ ରହି ଅନାଇଲେ। ପତିତ ପାବନଙ୍କୁ ଦେଖି, ସୁଫଳ କଲେ ଚର୍ମ ଆଖି। ତହୁଁ ଚଳିଲେ ଅତି ସୁଖେ, ମିଳିଲେ ଦକ୍ଷିଣର ପାଖେ। ବସିଲେ ପେଜନଳା ଠାରେ, ସେ ଗୋରୁ ଗାଈଙ୍କ ସଙ୍ଗରେ। ଦେଖି ତା ପତ୍ନୀ ବୋଲେ ତହିଁ, ଏଠାରେ ବସିଲ କିମ୍ପାଇଁ। ଦେଖ ହେଉଛି ସନ୍ଧ୍ୟାକାଳ, ଅତି ଅନ୍ଧାର ବେଳୁ ବେଳ। ବେଗେ ତ ବନ୍ଧୁ ଘର ଯିବା, ଭୁଞ୍ଜିଣ ଶରୀର ତୋଷିବା। ଅନ୍ନ ନ ଦେଲେ ସେହୁ ପୁଣି, ମାଗିବା କାହୁଁ ପେଜ ପାଣି। ଏମନ୍ତ ବୋଇଲେ ସୁନ୍ଦରୀ, ବାଳକ ମାତା ହାତ ଧରି। ଭୋମାତ ଲାଗୁଅଛି ଭୋକ, ଗଲାଟି ପ୍ରାଣ ବେଗେ ରଖ। ତା ଶୁଣି ବନ୍ଧୁ କହେ ଧୀରେ, ପୁତ୍ର ଦୁହିତାଙ୍କ ଆଗରେ। ଆଜ ଶୁଣିଲି ବନ୍ଧୁ ଘର, ଉଛୁର ହେଉଛି ଅପାର। ବହୁତ ଦେଶୁ ବନ୍ଧୁ ମାନେ, ଆସିଅଛନ୍ତି ତା ଭୁବନେ। ଦ୍ୱାରେ ବେତୁଆ ଜଗିଛନ୍ତି, ବୁଝି ଶଙ୍ଖୋଳି ଛାଡ଼ି ଦିଅନ୍ତି। ଯେ ପେଲା ପଣ କରି ଯାଇ,
ମାଡ଼େ ତା ଜୀବନ ଛାଡ଼ଇ, ଏଥକୁ ବିଚାର ତ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ, ପେଜ କୁଣ୍ଡରୁ ପେଜ ଆଣି, ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ। ରଜନୀ ପ୍ରଭାତରୁ ଯିବା, ଏକାନ୍ତେ ବନ୍ଧୁଙ୍କୁ ଭେଟିବା, ଛାମରେ ଜଣାଇବା ଦୁଃଖ, ବୋଲିବା ଆମ୍ଭ ପ୍ରାଣ ରଖ। କେବଳ ଅନ୍ନ ବସ୍ତ୍ର ଦେଇ, ଏକଥା ମନକୁ ଯୋଗାଇ, ଶୁଣି ଯୁବତୀ ବୋଲେ ହେଉ, ଆଣ ହୋ ପେଜ ପ୍ରାଣ ରହୁ। ବନ୍ଧୁ ଚଳିଲା ଏହା ଶୁଣି, ଛତା କୁଡ଼ୁଆ ଗୋଟି ଆଣି। ବନ୍ଧୁ ଚଳିଲା ଏହା ଶୁଣି, ଛଡ଼ା କୁଡ଼ୁଆ ଗୋଟି ଆଣି। ସେ ପେଜ କୁଣ୍ଡରେ ବୁଡ଼ାଇ, ପତ୍ନୀ କି ଦିଅଇ ବଢ଼ାଇ। ପୁତ୍ର ଦୁହିତା ପତ୍ନୀ ଆଗେ, ପେଜ ପିଇଲେ କ୍ଷୁଧା ଭାବେ। ଉଦର ଭରି ସୁସ୍ଥ ହୋଇ, ପଡ଼ିଲେ ସେହିଠାରେ ଶୋଇ। ବନ୍ଧୁ ମହାନ୍ତି ଅତୀତ ସେ, ଲୟ ଲଗାଇ ପ୍ରଭୁ ପାଶେ। ବୋଇଲା ନମ ଦାରୁ ହରି, ଚର ଚରେ ଅଛ ପୁରୀ। ସକଳ ଯିବେ ପଡ଼ି ଦାତା, ତୁମ୍ଭହୁ ନାହିଁ ନା କରତା। ମୁଁ ଏଥୁ ନୁହଁ କାହାର, ତୁ ନାଥ ଯାହା ଇଚ୍ଛା କର। ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ଭେଡ଼ା। କ୍ଷୁଧା ଅନଳେ ପାଞ୍ଚ ଜଣ, ପୋଡ଼ି ମରୁଛୁ ଅକାରଣ। ତୋର କରୁଣା ବାରି ଦେଇ, ଶୀତଳ କର ଭାବଗ୍ରାହୀ। ଏମନ୍ତ ବୋଲି ସ୍ତୁତି କଲା, ପଥ ଶ୍ରମରେ ନିଦ୍ରା ଗଲା। ଏଥି ଉତ୍ତାରୁ ଶୁଣ ମନ, ବଢ଼ିଲା ସେବା ପୂଜା ମାନ। କ୍ରୋଧୂଳ ପଞ୍ଚ ଅବକାଶ, ତଡ଼ାଇ ଲାଗିଆ ଦିବେଶ। ବଡ଼ ସିଂହାର ପୁଷ୍ପାଞ୍ଜଳି, ସେ ଯାଇ ଖଟ ସେଜ ତୁଳି। ସକଳ ସେବା ବଢ଼ାଇଲେ, ଭଣ୍ଡାର ଘର ମୁଦ ଦେଲେ। ଦୀପ ଦିହୁଡ଼ି ଧରି ଥୋକେ, ଦେଉଳ ଶୋଧିଲେ ସେବକେ। ସକଳ କବାଟ ପକାଇ, ବିଷମ ସାଙ୍ଖୋଳି ଲଗାଇ। କଞ୍ଚି ପକାଇ କାଠି ଧରି, ଗଲେ ଭଣ୍ଡାର ଅଧିକାରୀ। ଆଉ ସେବକ ଯେତେ ଥିଲେ, ଯେ ଯାହା ପୁରେ ଚଳିଗଲେ। ଏଥି ଉତ୍ତାରୁ ଶୁଣ ଭାବ, ଯେ ପ୍ରଭୁ କମଳା ବଲ୍ଲଭ। ସକଳ ଜୀବ ଚିନ୍ତାମଣି, ଦିନ ବାନ୍ଧବ ଚକ୍ରପାଣି। ଅଶେଷ ବ୍ରହ୍ମାଣ୍ଡ କରତା, ଲାଗିଲା ମନେ ଭୃତ୍ୟ ଚିନ୍ତା। ହୋଇଲା ମନ ଛନ ଛନ, ଦେଉଳେ ବିଜେ ଭଗବାନ। ଭଣ୍ଡାର ଘର ରତ୍ନ ଥାଳି, ବେଗେ ଧଇଲେ ବନମାଳି। ତହିଁ ପୁରାଇ ଥାଳି ଅନ୍ନ, ନାନାଦି ପ୍ରକାର ବ୍ୟଞ୍ଜନ। ଆବର ଅପମାଲୁ ଗଜା, ନାଡ଼ି ପାପୁଡ଼ି ଭୋଗ ଖଜା। ଯେ କାନ୍ତି କାକରା ରସା, ଘୃତରେ ହୋଇଅଛି ମିଶା। କ୍ଷୀର ଖେଚୁଡ଼ି ସରପଣା, ଧରି ଚଳିଲେ ଜଗ ଜିଣା।
ରାତ୍ର ହୋଇଛି ଘଡ଼ି 7 ଦକ୍ଷିଣ ଦ୍ୱାରେ ଉପଗତ। ଡାକିଲେ ବନ୍ଧୁ ନାମ ଧରି ତା ଶୁଣି ବନ୍ଧୁ ହେତୁ କରି ବୋଇଲେ ଶୁଣ ଆଗ ସହି ଏ କ୍ଷେତ୍ରେ କେତେ ବନ୍ଧୁ ନାହିଁ କେ ଅବା କାହାକୁ ଡାକୁଛି ମୁଁ କିମ୍ପା ଯିବି ଗୋ ମୃଗାକ୍ଷୀ ଏମନ୍ତେ ବୋଲି ତୁ ନିହନ୍ତେ ପୁଣି ଡାକିଲେ ଜଗନ୍ନାଥେ ଆଣ୍ଟେ ଡାକିଲେ ନାରାୟଣ ଯାଜପୁରିଆ ବନ୍ଧୁ ଶୁଣ କୁଟୁମ୍ବ ଘେନି ସଙ୍ଗତର ରହିଛୁ ପେଜ ନଳାଠାର ବହନ ହୋଇ ଆସପାସ ଡାକୁଅଛି ମୁଁ ଧରି ଗ୍ରାସ ତା ଶୁଣି ବନ୍ଧୁ ଅତି ତୋଷେ ଯାଇ ମିଳିଲା ପ୍ରଭୁ ପାଶେ ବିପ୍ର ସ୍ୱରୂପ ଗୋଟି ଧରି ବଢ଼ାଇ ଦେଲେ ଅନ୍ନ ଥାଳି ବୋଇଲେ ଭୁଞ୍ଜ ସୁସ୍ଥ ହୋଇ କାଲି ସକାଳୁ ତୋତେ ମୁହିଁ ଖଞ୍ଜିବି ଅନ୍ନ ବସ୍ତ୍ର ଯେତେ ଚିନ୍ତା ନ କର ତୁମ୍ଭେ ଚିତ୍ତେ ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ବନ୍ଧୁ ସେ ଅନ୍ନ ଘେନି ଗଲେ କୁଟୁମ୍ବ ଯାକ ଉଠାଇଲେ ଅନ୍ନ ସେ ଥୋଇ ମଧ୍ୟ ଗତେ ବେଢ଼ିଣ ବସିଲେ ସମସ୍ତେ ପତ୍ନୀ ଦୁହିତା ସେ ନନ୍ଦନ ସମସ୍ତେ କଲେ କ ଭୋଜନ ଉଦର ଭରି ସୁସ୍ଥ ହୋଇ ଥାଳି ଧଇଲେ ବେଗ ହୋଇ କବାଟ ଧରି ଧୀରେ ପେଲି ଡାକିଲେ ଥାଳି ନିଅ ବୋଲି କେତେ ହେଁ ବେଳ ଡାକ ଦେଲେ କେକେଣେ କେହି ନ ଶୁଣିଲେ ନିରାଶ ହୋଇ ଧରି ଥାଳି ବନ୍ଧୁଲେ ଉଠି ଗଲେ ଚଳି ଛିଣ୍ଡା କନାରେ ଗୁଡ଼ିଆଇ ଥୋଇଲେ ସୀମସ୍ଥାନେ ନେଇ ଏଥି ଉତ୍ତାରୁନି ଶେଷ ଦିବସ ହୋଇଲା ପ୍ରବେଶ କାକ କୁକୁଟ ଦେଲେ ରାବ ସଂସାର ଦିଶିଲା ସୁଲଭ ସେବକ ସୂଚିମନ୍ତ ହୋଇ ଗଲେ ଶ୍ରୀହରି ସେବା ପାଇଁ କବାଟ ଫିଟାଇ ପଶିଲେ ଯେ ଯାହା ସେବାରେ ଲାଗିଲେ ଭଣ୍ଡାର ଫିଟାଇଲେ ଯାଇ ଦେଖିଲେ ରତ୍ନ ଥାଳି ନାହିଁ ସମସ୍ତେ ହୋଇଲେ ତାଟକା ଦେଉଳେ ପଡ଼ିଲା କଡ଼କା ଭଣ୍ଡାର ସୁପକାର ଧରି ବାନ୍ଧିଲେ ଯୋଡ଼ି ଯୋଡ଼ି କରି ବାଜିଲା ବେତ ଯେ ଅନେକ ଧାଇଁଲେ ଚାରି ଦିଗେ ଲୋକ ପ୍ରଭୁଙ୍କ ଘଟ ସୂତ୍ରମାନ କେତାହା କରିପାରେ ଆନ ଦୈବ ଯୋଗେ ବନ୍ଧୁ ତାର କୁଟୁମ୍ବ ଘେନି ସଙ୍ଗତର ଶୋଇଛି ସୀମସ୍ଥାନେ ଦେଇ ଲୋକେ ଦେଖିଲେ ତାହା ଯାଇ ଛିଣ୍ଡା କନାରେ ରତ୍ନ ଥାଳି ଫୁଟିଣ ଦିଶୁଅଛି ଝଳି ଯୋଗେ ଅରୁଣ ତେଜ ପାଇ ଅଧିକେ ତେଜ ବିରାଜଇ ବନ୍ଧୁ ମହାନ୍ତି ସୀମସ୍ଥାନେ ଥାଳି ଦେଖିଲେ ଲୋକମାନେ ବୋଇଲେ କାହିଁ ରହେ ଚୋର ପଳାଇ ଯିବ ବେଗ ଧର ଏମନ୍ତ ବୋଲି ଜଣ ସାତେ
ବନ୍ଧୁକୁ ଧଇଲେ ତୁରିତେ, କର୍କଶ ବାନ୍ଧେଣି ବାନ୍ଧିଲେ, ଥାଳି ଛଡ଼ାଇ ଘେନି ଗଲେ, ଅନେକ ମାଡ଼ ହିମାଇଲେ, ପାଦେ ସଙ୍କୋଳି ଲଗାଇଲେ, ତା ଶୁଣି ବନ୍ଧୁ ଯେ ବୋଲଇ, ମୋହର କିଛି ଦୋଷ ନାହିଁ। ରାତ୍ର ଯେ 10 ଘଡ଼ି ଠାରେ, ଦେଉଳେ ଏକ ବିପ୍ରବରେ, ରତ୍ନ ଥାଳିରେ ଅନ୍ନ ଭରି, ମୋତେ ଯେ ଦେଲେ ଡାକି କରି, ତା ତହୁଁ ଆଣିଲହି ମୁହିଁ, କୁଟୁମ୍ବ ଯାକ ସୁସ୍ଥେ ଖାଇ। ଥାଳି ଯେ ଲେଉଟାଇ ନେଲି, କେତେ ରୂପେ ମୁଁ ଡାକିଲି, ତେଣେ ଯେ ନ ଶୁଣିଲେ କେହି, ଘେନି ଅଇଲି ଲେଉଟାଇ। ଏଥିରେ କେଉଁ ଦୋଷ ମୋର, କହ କେ ମନ୍ତେ ହେଲି ଚୋର। ବିନା ଦୋଷରେ ଦଣ୍ଡ ଦେଲେ, ବୁଝିବେ ମୋର ପ୍ରଭୁ ଥିଲେ। ପତ୍ନୀ କହିଲେ ହି ମତେ, କେହି ତା ନ ଗଲେ ପରତେ, ବନ୍ଧୁକୁ ବାନ୍ଧି ଘେନି ଗଲେ, ବନ୍ଦୀ ମନ୍ଦିରେ ବନ୍ଦୀ କଲେ, ନାନା ମତରେ ଦେଲେ ଗାଳି, ଯେ ଯାହା ମତେ କଲେ ଚଳି। ବନ୍ଧୁ ରହିଲେ ମାମୁଁ ଘରେ, ଚିତ୍ତନି ବେଶୀ ପ୍ରଭୁଠାରେ, ବୋଲେ ମୁଁ ପାପୀ ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି। ବ୍ରହ୍ମାଣ୍ଡ ମଧ୍ୟ ପାପୀ ଜଣେ, ମୋ ପରି ନାହିଁ ଅନ୍ୟ ଜଣେ। ତୋ ପରି ପତିତ ତାରଣ, ଅଛି କେ ବ୍ରହ୍ମାଣ୍ଡ ମଧ୍ୟେଣ। ଏଣୁ ତୁ ଯାହା କଲେ କର, ଅନ୍ୟ ଶରଣ ନାହିଁ ମୋର। ଏମନ୍ତ ବୋଲି ଭାବି ହୃଦେ, ଚିନ୍ତିଲା ପ୍ରଭୁ ପଦ୍ମପାଦେ। ଏଥି ଉତ୍ତାରୁ ଦିନ ଶେଷ, ରଜନୀ ହୋଇଲା ପ୍ରବେଶ। ପ୍ରଭୁଙ୍କ ନିତ୍ୟ କର୍ମ ଯେତେ, ସେବକ ସାରିଲେ ତୁରିତେ। ପଲଙ୍କ ସୁପାତି ପକାଇ, ପ୍ରଭୁମାନଙ୍କୁ ପହୁଡ଼ାଇ, ଦେଉଳ ବେଢ଼ା ନିଶୋଧିଲେ, କବାଟ କିଳି ଚଳିଗଲେ। ପ୍ରବେଶ ଯେ ଯାହା ଭୁବନ, ଏଥି ଉତ୍ତାରୁ ଶୁଣ ମନ। ଯେ ପ୍ରଭୁ ଭୃତ୍ୟ ଚିନ୍ତାମଣି, ସର୍ବତ୍ର ବ୍ୟାପିଛନ୍ତି ପୁଣି। ପ୍ରଭୁ ପଣକୁ ଲୁଚି ଯାଇ, ସେବକ ବେଦନା ନ ସହି। ଦେଉଳୁ ବିଜେ ଜଗଜିତା, ଲାଗିଅଛଇ ଭକ୍ତ ଚିନ୍ତା। ତକ୍ଷଣେ ଗରୁଡ଼ ଆରୋହୀ, ଗଗନ ମାର୍ଗେ ଉଡ଼ି ଯାଇ। ବିଜେ ଖୋରଧା ରଥିପୁରେ, ପ୍ରତାପ ରୁଦ୍ରର ମନ୍ଦିରେ। ସେ ମହାରାଜା ନୃପସାଇଁ, ପଲଙ୍କେ ନିଦ୍ରା ଅଛି ଯାଇ। ତାହାଙ୍କ ପାଶେ ଭାବଗ୍ରାହୀ, ବିଜୟ କଲେ ଭାବ ବହି। ସପନ ମାର୍ଗେ ଆଜ୍ଞା ଦେଲେ, ଶୁଣରେ ରାଉତ ବୋଇଲେ। ମୋ ଘରେ ବନ୍ଧୁ ଆସିଥାଇ, ସେ ନୀତି ଉପବାସେ ଯାଇ। ଇତର ଲୋକଙ୍କର ଘରେ, କୁଣିଆ ନ ଯାଇ ଭୋକରେ। ତାହାର ଯାଜପୁରେ ଘର, କୁଟୁମ୍ବ ଘେନି ସଙ୍ଗତର। ବନ୍ଧୁ ମୋ ଅତି ଶ୍ରଦ୍ଧା ମନେ,
ଆସି ଯେ ଥିଲା ମୋ ଭୁବନେ। ତାଙ୍କୁ ଭୋଜନ ମୁହିଁ ଦେଲି, ତୋ ବାପ ଗଣ୍ଠିକି ନାସିଲି। ସେ ରତ୍ନ ଥାଳି ଗୋଟି ମୋର, ଥିଲ ସେ ବନ୍ଧୁର ପାଶର। ତାହାକୁ ଚୋର ଦୋଷ ଦେଇ, ଧଇଲେ ତୋର ଲୋକ ଯାଇ। ନିବିଡ଼େ ବାନ୍ଧି ପକାଇଲେ, ଅନେକ ମାଡ଼ ହିଁ ମାଇଲେ। ଚରଣେ ସଙ୍କୋଳି ଲଗାଇ, ରଖିଲେ ବନ୍ଦୀ ଘରେ ନେଇ। ତା ଦେଖି କୁଟୁମ୍ବ ସକଳ, କେ କହୁ ତାହାଙ୍କ ବିକଳ। ଏଣୁ ମୁଁ କହୁଅଛି ତୋତେ, କ୍ଷେତ୍ରକୁ ଯିବୁ ତୁ ତୋରିତେ। ବନ୍ଧୁକୁ ବନ୍ଦୀରୁ ଫିଟାଇ, ଚରଣ ସଙ୍କୋଳି କଟାଇ। ବିନୟ ହୋଇ ପାଦ ତଳେ, ସ୍ନାନ କରାଇ ତୀର୍ଥ ଜଳେ। ପିନ୍ଧାଇ ସୁଝି ନମ୍ବର, ଖଞ୍ଜିବୁ ନାନା ଅଳଙ୍କାର। ଦେଉଳେ ଖର ଶୋଧ ପଣେ, ଶାଢ଼ୀ ଯେ ଦେବୁ ତୁ ଆପଣେ। ବନ୍ଧୁର ପାଞ୍ଜି ମୋ ପ୍ରମାଣ, ଏକଥା ସତ୍ୟ ବୋଲି ଜାଣ। କ୍ଷୀରି ଖେଚଡ଼ି ପୁରୀ ଅନ୍ନ, ଜୀବନ୍ତେ ଦେବୁ ତୁ ଭୋଜନ। ତେବେ ସେ ରାଜ୍ୟେ ସୁଖେ ଥିବୁ, ନୋହିଲେ ନାଶ ନିଶ୍ଚେ ଯିବୁ। ଆମ୍ଭେଟି ପ୍ରଭୁ ନାରାୟଣ, କହିଲୁ ସାବଧାନେ ଶୁଣ। ଏମନ୍ତ ବୋଲି ଛାଟେ ମାରି, ତକ୍ଷଣେ ଗଲେ ନରହରି। ପ୍ରବେଶ କଲେ ନୀଳାଚଳେ, ଏଣେ ଉଠିଲେ ମହିପାଳେ। ପ୍ରଭୁ ମହିମା ମନେ ଗୁଣି, ବାହାରେ ବିଜେ ନୃପମଣି। ପାତ୍ର ମନ୍ତ୍ରୀଙ୍କୁ ଡକାଇଲେ, ସକଳ ବୁଝାଇ କହିଲେ। ତକ୍ଷଣେ ବାସ ଲାଗି ହୋଇ, ବିଜୟ କଲେ ନୃପ ସାଇ। ଏଣେ ଯେ 10 ଦଣ୍ଡ ଠାରେ, ବିଜୟ କଲେ ନୃପବରେ। ବନ୍ଧୁ ପାଶକୁ ବେଗେ ଗଲେ, ବନ୍ଧନ ଫିଟାଇ ବୋଇଲେ। ବନ୍ଧୁକୁ ନେଇ କଲେ କୋଳ, ହୃଦେ ଲଗାଇ ମହିପାଳ। ବୋଇଲେ ଧନ୍ୟ ମୋ ଜୀବନ, ଦେଖିଲି ତୋହର ବଦନ। ଏମାନେ ଦୋଷ କଲେ ଯେତେ, ସକଳ କ୍ଷମା ଦିଅ ମୋତେ। ଏମନ୍ତ ବୋଲି ଭୁଜ ଧରି, ଶିରେ ଢାଳିଲେ ତୀର୍ଥ ବାରି। ପିନ୍ଧାଇ ସୁଝି ନବସନ, ଖଞ୍ଜିଲେ ଖଞ୍ଜାବରତନ। ଦେଉଳେ ଖର ଶୋଧ ପଣେ, ପାଟ ବାନ୍ଧିଲେ ତତକ୍ଷଣେ। କୁଟୁମ୍ବ ଯାକ ବନ୍ଧୁ ତୁଲେ, ଅନେକ ପୌରୁଷ କଲେ। ଦକ୍ଷିଣ ପାରୁଷରେ ଘର, ତୋଳାଇ ଦେଲେ ନୃପବର। ଭୋଗ ଖଞ୍ଜିଲେ ମହାରାଏ, ଖୁଆଅ ପୁତ୍ର ନାତି ଯାଏ। ବନ୍ଧୁକୁ ସୂଚିତ କରାଇ, ପ୍ରଭୁ ଛାମୁକୁ ଘେନି ଯାଇ। ସକଳ ସମର୍ପଣ ଦେଲେ, ନୃପତି ବର ଚଳିଗଲେ। ବନ୍ଧୁ ରହିଲେ ପ୍ରଭୁ ପାଶେ, ଅତ୍ୟନ୍ତ ମନର ହରଷେ। କୁଟୁମ୍ବ ଘେନି ସଙ୍ଗତରେ, ଶ୍ରୀ ଜଗବନ୍ଧୁଙ୍କ ସେବାରେ। ପରମ ଆନନ୍ଦେ ରହିଲେ,
ମନକୁ ଚୈତନ୍ୟ କହିଲେ। ଶୁଣ ସୁଜନେ ପ୍ରଭୁ ପଣ ଭକ୍ତବତ୍ସଳ ଭଗବାନ। କରନ୍ତି ଏତେ ଦୂର ଯାଏ ଯେବା ବିଶ୍ୱାସ କରିଥାଏ। ଭାବକୁ ନିକଟ ଗୋସାଇଁ ଅଭାବ ଜନେ ଭେଟ ନାହିଁ। ଏଣୁ ପାମର ରାମଦାସ ଶରଣ କମଳା ବିଳାସ। ବନ୍ଧୁ ମହାନ୍ତି ଗୀତେ ରସ ସୁଜନେ ଶୁଣି ହୁଅ ତୋଷ। ଏ ଦାଢ଼୍ୟ ଭକ୍ତି ରସାମୃତ କେବଳ ପ୍ରାଣୀ କଷ୍ଟ ହତ। ଯେ ଅବା ଶ୍ରଦ୍ଧା ମନେ ଶୁଣେ କିଅ ବା ବଚନରେ ଗୁଣେ। ତାର କଳୁଷ ଥିବ ଯେତେ ରହିବ ନାହିଁ କଦାଚିତେ। ସକଳ କର୍ମେ ଯଶ ହେବ ସମନ ଦର୍ଶନେ ନ ଯିବ। ଏକଥା ଅଟଇ ପ୍ରମାଣ ସକଳ ଶାସ୍ତ୍ରେ ହାସୁଣ। ସାଧୁ ଶ୍ରୀକୃଷ୍ଣ କଥା ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ। କରି ଚିନ୍ତଇ ନିଜ ମନେ ଯାହା କରିବେ ସାଧୁମାନେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତିର ସାମୃତେ ମନ ଚୈତନ୍ୟ ସମ୍ବାଦେ ବନ୍ଧୁ ମହାନ୍ତି ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦଶ ଅଧ୍ୟାୟ ବଳରାମ ଦାସ ସମ୍ବାଦ। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ ଯାହା ମୁଁ କହୁଅଛି ତୋତେ। ଭକତ ଜନ ମଧ୍ୟେ ସାର ମହିମା ଅପାରୁ ଅପାର। ନାମତା ବଳରାମ ଦାସ ମହନ୍ତ ସୋମନାଥ ଶିଷ୍ୟ। ପୁରୁଷୋତ୍ତମେ ତାର ଘର କୁଟୁମ୍ବ ଘେନି ସଙ୍ଗତର। ଉତ୍ତମ ଜନେ ଆଶ୍ରା କରି ନୀତି ବୁଲଇ ଭିକ୍ଷା କରି। ଏମନ୍ତ ବଞ୍ଚୁଥାନ୍ତି ଦିନ ଶୋଚନା ନଥାଇ ତା ମନ। ନିରତେ ହରି ପାଦ ଧ୍ୟାଇ ଆନନ୍ଦେ ମତ୍ତ ହେଉଥାଇ। ଗୋଟିଏ ନାମ ଯହୁଁ ଶୁଣେ କୋଟିଏ ନିଧି ପ୍ରାୟ ମଣେ। ସର୍ବଦା ହରିର ସରସେ ଶ୍ରବଣେ ଶୁଣି ମୁଖେ ଘୋଷେ। ବସଇ ସାଧୁଙ୍କ ସଙ୍ଗର ସକଳ ଯିବେ ଦୟା ତାର। ଶ୍ରୀଦାରୁ ବ୍ରହ୍ମ ସେବା ବିନେ ଅନ୍ୟ ନ ଜାଣେ ତାର ମନେ। କେବଳ ପ୍ରକୃତି ବସରେ ନିରତେ ଗମେ ବେଶ୍ୟା ଘରେ। ଚନ୍ଦ୍ରରେ କଳଙ୍କ ଯେ ସନ ଅର୍ଜିଲା କଥା ନହେ ଆନ। ପୂର୍ବ ଅର୍ଜିଲା କର୍ମ ଫଳେ ନିରତେ ବେଶ୍ୟା ଘର ତଳେ। ଏମନ୍ତ କେତେ ଦିନ ଅନ୍ତେ ଶୁଣ ସୁଜନେ ଶୁଦ୍ଧ ଚିତ୍ତେ। ଆଷାଢ଼େ ଶ୍ରୀ ଗୁଣ୍ଡିଚା ଜାତ ନିର୍ମାଣ ହେଲା ତିନି ରଥ। ସୁଭଦ୍ରା ବଳଦେବ ତୁଲେ ପ୍ରଭୁ ସମ୍ଭ୍ରମେ ବିଜେ କଲେ। ଅଶେଷ ଜନଙ୍କର ହିତେ ବିଜୟ ନନ୍ଦୀ ଘୋଷ ରଥେ। ଶ୍ରୀନନ୍ଦୀ ଘୋଷ ଚଳିବାରେ ଆନନ୍ଦ କେ କହି ସଂସାରେ। ଅଶେଷ ବାଦ୍ୟନାଦ ଶୁଣି ଆନନ୍ଦ ହୋଇଲା ଧରଣୀ। ଏମନ୍ତ ସମୟରେ ଶୁଣ ଗଣିକା ମନ୍ଦିରେ ଯାଇଣ। ଥିଲେ ଯେ ବଳରାମ ଦାସେ ମତ ହୋଇଣ ବେଶ୍ୟାର ସେ।
ଶ୍ରବଣେ ଶୁଣିଲେ ସେ ଧ୍ୱନି, ଶିରେ କଚାଡ଼ି କରବେନି। ବୋଇଲେ ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ। ପ୍ରଭୁ ମୋର ଥେବି ଯେ କଲେ, ଶୋଇ ମୁଁ ଅଛି ବେଶ୍ୟା ତୁଲେ। ଏମନ୍ତ ବୋଲି ଗଲା ଧାଇଁ, ମିଳିଲା ପ୍ରଭୁ ପାଶେ ଯାଇ। ଉଠିଲା ନନ୍ଦୀ ଘୋଷ ରଥେ, କରନି ବେଶୀ ଅଛି ମାଥେ। କଳାଶ୍ରୀ ମୁଖକୁ ଅନାଇ, ଅନେକ ମତେ ବାହୁ ନେଇ। ସେବକ ଅନାଇଣ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ। ଗଣ୍ଡେ ତ ତାମ୍ବୁ କରଗାର, କୁଙ୍କୁମେ ଦେହ ଜର ଜର। ଅତି କଦର୍ଯ୍ୟ ତୋର କାଏ, ଦିଶୁଛୁ ଖଣ୍ଡ ଚିତ୍ର ପ୍ରାଏ। ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ। କିମ୍ପା ତୁ ଚଢ଼ିଲୁ ରଥର, ଭକତ ପଣ ପଡ଼ୁ ତୋର। କେବଲେ ତତେ ଜ୍ଞାନବନ୍ତ, ଦେଖ ହୋ ପ୍ରଭୁ ଜଗନ୍ନାଥ। ବ୍ରହ୍ମା ଇନ୍ଦ୍ରାଦି ଯାର ପାଦେ, ସେବା କରନ୍ତି ଅପ୍ରମାଦେ। ତାହାକୁ ତୋର ଭୟ ନାହିଁ, ଆସିଛୁ ସୂଚିବନ୍ତ ନହି। ଏମନ୍ତ ବୋଲି କୋପ ଭରେ, ସେବକ ମାନେ ଯେ ଯାହାରେ। ଗଳେ ଅନେକ ଧକ୍କା ଦେଲେ, ରଥରୁ ପେଲି ପକାଇଲେ। ନାନାକୁ ବାକ୍ୟେ ଗାଳି ଦେଇ, କହ ତୋ ବାପ ଆଗେ ଯାଇ। ସବୁରି ମୁଖରୁ ନିରାଶ, ପାଇଲା ବଳରାମ ଦାସ। ମନରେ ପାଇ ଗୁରୁ ତାପ, ବଢ଼ିଲା ବିଶେଷ ସନ୍ତାପ। ପ୍ରଭୁ ଛାମୁରେ ଉଭା ହୋଇ, କଳାଶ୍ରୀ ମୁଖକୁ ଅନାଇ। ବେନି ନୟନ ଧାରା ଗଳେ, ପ୍ରଣାମ କଲା ମୋହି ତଳେ। ଉଠି କପାଳେ ଦେଲା ପାଣି, ବୋଇଲା ନମ ଚକ୍ର ପାଣି। ନମ ଜଳଦ ପଦ୍ମ ମୁଖ, ଭକତ ଜନଙ୍କର ଭେକ। ଭକ୍ତ ବତ୍ସଳ ମହାବାହୁ, ନନ୍ଦୀ ଘୋଷରେ ଥାଉଁ ଥାଉଁ। ଶଙ୍ଖ ଯେ ଚକ୍ର ବେନି କରେ, ବିରାଜୁ ଅଛି ତିନି ପୁରେ। ତେଜେ ଗଞ୍ଜଇ ମାର ତଣ୍ଡ, ତହିଁ ନ ଛେଦି ମୋର ମୁଣ୍ଡ। ଦଣ୍ଡ ଯେ ଦେଲ ପର ହସ୍ତେ, ଏଥିରେ ଯଶ ହେଲା କେତେ। ମୋତେ କରୁଣା ଯେବେ ତୋର, ସକଳ ଜାଣିଲି ଏଥର। ନନ୍ଦଗୌଡ଼ ପୁଅ ହୋଇ, ନନ୍ଦୀ ଘୋଷରେ ଏବେ ତୁହି। ବିଜୟ ଚକା ବୈଠରେ, କିମ୍ପାଇଁ ଚାହିଁବୁ ଦୃଷ୍ଟିରେ। ଥିଲୁ ମୋ ପ୍ରାଣ ବନ୍ଧୁ ବୋଲି, ତୋର ଛାମୁକୁ ଆସିଥିଲି। ଏଥକୁ ଦଣ୍ଡ ଦେଲୁ ଏତେ, ଆଜି ଜାଣିଲି ମୁଁ ହିଁ ତୋତେ। ମୁଁ ଯେ ଜାଣଇ ତା ସକଳ, ତେଣୁ ବା ହୋଇବ କଳ। ଏବେ ମୁଁ ଗଲିଟି ବାହୁଡ଼ି, କେଝିଙ୍କୁ ତୋର ଥ ଦଉଡ଼ି। ଯାତ୍ରା କେମନ୍ତେ କର ତୁହି, ତାହା ଦେଖଇ କି ନା ମୁହିଁ। ଭଲା କେ ଚାଳୁ ଏବେ ରଥ, ତୋ ବାପ ନନ୍ଦର ଶପଥ।
ଆବର କହୁଅଛି ପୁଣ ଶ୍ରୀବତ୍ସ ଭୂଷଣ ଶରଣ। ମୁଁ ଯେବେ ତୋହର ସେବକ ତୁ ଯେବେ ମୋ ପ୍ରାଣ ନାୟକ। ଅନ୍ୟ ଶରଣ ମୋର ଥିଲେ ତାହା ବୁଝିବୁ ତୁ ହି ଭଲେ। ଆବର କହୁଅଛି ଯାହା ଶୁଣ ପୂତନା ପ୍ରାଣ ଖିଆ। ଗୋଟିଏ ବ୍ରହ୍ମାଣ୍ଡ ହୋଇବ ଗୋଟିଏ ପ୍ରଭୁ ହୋଇଥିବ। ତାର ସେବକ ହାନି ଲାଭ ସେ ପ୍ରଭୁ ଯେବେ ନ ବୁଝିବ। ସେ ଲଜ୍ଜା ହେବଟି କାହାର ତୋ ହୃଦ ପଦ୍ମରେ ବିଚାର। ଅଧିକ କି କହିବି ମୁହିଁ ତୁମ୍ଭେ ମୋ ଜୀବର ଗୋସାଇଁ। ଯେ ଦଣ୍ଡ ଉଚିତ ମୋହର ବୋଲି ଚଳିଲେ କ୍ରୋଧ ଭର। ପଛକୁ ଅନାଇ ଅନାଇ ମିଳିଲା ସିନ୍ଧୁ କୂଳେ ଯାଇ। ବାଙ୍କି ମୁହାଣ ବାଲିକୁ ଦେ ବସିଲା ମନର ବିଷାଦେ। ବାଲିରେ ତିନି ଗୋଟି ରଥ ନିର୍ମାଣ କରିଣ ତ୍ୱରିତ। ନୟନ ବୁଝି ଧ୍ୟାନ ଚିନ୍ତି ଯେ ଜଗବନ୍ଧୁ ତିନି ମୂର୍ତ୍ତି। ବୋଇଲା ଏଥେ ବିଜେ କର ମୁଁ ଯେବେ ସେବକ ତୋହର। ଏମନ୍ତ ବୋଲି ଭାବ ଭଳେ ନୟନ ଅଶ୍ରୁଧାର ଗଳେ। ଅମୃତ ନଦୀ ପ୍ରାୟ ହୋଇ ସର୍ବାଙ୍ଗେ ଯାଉଅଛି ବହି। ତାହା ଜାଣିଲେ ଆଦି ମୂଳ ଯେ ପ୍ରଭୁ ଭକତ ବତ୍ସଳ। ଶରଣ ରକ୍ଷଣ ଯେ ବାନା ନ ସହେ ସେବକ ବେଦନା। ଅଶେଷ ସୁଖ ଦୂର କରି ବାଙ୍କି ମୁହାଣେ ବିଜେ କରି। ଦାରୁ ରକ୍ଷିଣ ନନ୍ଦୀ ଘୋଷେ ପ୍ରଭୁ ବିଜୟ ଭକ୍ତ ପାଶେ। ସଙ୍ଗତେ ଘେନି ଭଗ୍ନି ଭ୍ରାତ ବିଜୟ କଲେ ବାଲି ରଥ। ତା ଦେଖି ବଳରାମ ଦାସ କେ କହୁ ମନରେ ହରସ। ଅଳପେ ଅନାଇଣ ଦେଲା କଳପ ସୁକୃତ ଲଭିଲା। କେବଳ ଅଭିମାନ ଧରି ଚାହିଁ ଯେ ଅଛି ବକ୍ର ପରି। ହୃଦେ ଆନନ୍ଦ ସୁଖେ ଦୁଃଖ ତାହା ଜାଣିଲେ ପଦ୍ମମୁଖ। ହସି କହନ୍ତି ପିତବାସ ଦାସେ ନ କର ତୁମ୍ଭେ ରୋଷ। ଘୋର ସନ୍ତାପ ତୋର ଦେଖି ଯାତ୍ରା ମୁଁ ଅଇଲି ଉପେକ୍ଷୀ। ଏବେ ଯେ ଆୟତ ତୋହର ତୋ ମନେ ଯାହା ତାହା କର। ପ୍ରଭୁ ଶ୍ରୀମୁଖ ଶୁଣି ଏତେ ଦାସ ବଳିଆ ଛାର କେତେ। ତକ୍ଷଣେ ଶିରେ କର ଦେଇ ଛାମୁର ପାଏ ପଡ଼ି ଶୋଇ। ଉଠି କପାଳେ ଦେଇ କର ବୋଇଲା ନମେ ଚକ୍ରଧର। କମଳା ଜାର ପରିଚାରି ଧାତା ଯାହାର ଆଜ୍ଞାକାରୀ। ଦେବ ଇନ୍ଦ୍ରାଦି ସୁରାସୁର ଯକ୍ଷ ଗନ୍ଧର୍ବ ଯେ କିନ୍ନର। ରବିଚନ୍ଦ୍ରାଦି ବୈଶ୍ୱନର ନାଗ ନୃପଦି ଚରାଚର। କ୍ଷିତି ଆକାଶ ଦିଗପାଳ ଯାହାର ଆଜ୍ଞାରେ ସକଳ। ହେଉଅଛନ୍ତି ଆତ ଜାତ
ତୁମ୍ଭେ ଅଶେଷ ଲୋକନାଥ ଶାରଦା ଯାର ଆଜ୍ଞାକାରୀ ଯେ ଅଷ୍ଟନିଧି ପରିବାରୀ ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ଯା ଚରଣେ ମୋଛାର କେତେକ ମାତର କୋଟିଏ କୀଟର ଅନ୍ତର ବିଜୟ କଲେ ମୋର ପାଇଁ ପ୍ରଭୁ ପଣକୁ ଲୁଚି ଯାଇ ଏହା ନ ଜାଣି ମୂଢ଼ନରେ ସେବନ୍ତି ଅନ୍ୟ ଦେବତାରେ ଗଙ୍ଗାତେ ଜିଣ ଗଙ୍ଗା କୂଳେ କୂପ ଖୋଜନ୍ତି ତୃଷାତୁରେ ସୁଧାତେ ଜିଣ ବିଷ ଖାଇ ମରିବା ସମ ସେ ଅଟଇ ଯେ ତୁମ୍ଭ ମହିମା କିଞ୍ଚିତ ଜାଣି ଭଜଇ ଅବିରତ ଶରଣ ପଶେ ତୋ ଚରଣେ ଇନ୍ଦ୍ରପଦ ହିଁ ଯେନ ଗଣେ ତେଣୁ ବଳିଆଏ ସଂସାରେ ଚିତ୍ତରେ କାହାକୁ ନ ଡରେ କମ୍ବୁର ଥାଙ୍ଗ ଗଦା ପାଣି ଭରସା ଅଛି ବୋଲି ଜାଣି ମହାପାତ କି ହୋଇଥାଇ ସେ ଦୋଷ କ୍ଷମା କର ତୁହି ମୁଁ ଯେ ସର୍ବଦା ଅପରାଧୀ ତୁମ୍ଭେ ଯେ କରୁଣା ବାରିଧି ହୁଡ଼ି ବୋଇଲି ଯେତେ ଆଜ ସେ ତୁଣ୍ଡେ ପଡ଼ୁ ମୋର ବଜ୍ର ଭୃତ୍ୟକୁ ଏଡ଼େ ସାହା ପକ୍ଷ ଆଜ ତ ଦେଖିଲି ପ୍ରତ୍ୟକ୍ଷ ଏବେ ଯେ ନନ୍ଦୀ ଘୋଷ ରଥ ନୀଳାଦ୍ରି ନବରରେ ଜାତ ଅଶେଷ ସୁଖ ଭୋଗମାନ ଛାଡ଼ି ଅଇଲ ଭଗବାନ ଭ୍ରାତା ଭଗିନୀ ସାହା ହୋଇ ଏଥେକି ଭୁଞ୍ଜିବ ଗୋସାଇଁ ମୁଁ ମୂଢ଼ ମନ୍ଦ କୃତ୍ୟ କଲି ପ୍ରଭୁଙ୍କୁ ଏ କଷ୍ଟ ବିହିଲି ତା ଶୁଣି ପ୍ରଭୁ ଭାବଗ୍ରାହୀ ଦାସଙ୍କୁ ପାଶରେ ବସାଇ ହସି ଶ୍ରୀ ମୁଖେ ଆଜ୍ଞା ଦେଲେ ହେ ଦାସେ ଶୁଣ ତୁ ବୋଇଲେ ଉତ୍ସବ ମୋର କିସ ହେବ ମୂଳ ମୋ ଭକତର ଭାବ ଅଶେଷ ସୁଖ ଭାବ ମୋର ଭକତ କଥା ମୃତ ସାର ମୋର ମହିମା ପଦେ ପଦେ ଯେ ଶୁଣୁଥିବ ସଦା ହୃଦେ ସେ ଅଟେ ସୁଖ ଦାତା ମୋର ତୋ ମନେ ସଂଶୟ ନ କର ତା ଶୁଣି ବଳରାମ ଦାସ ମନରେ ଲଭି ଅତି ତୋଷ ହୃଦୟ ମଧ୍ୟ ଚକାସନେ ପ୍ରଭୁଙ୍କୁ ବସାଇ ଆସନେ ଆପଣା ଧୈର୍ଯ୍ୟ ସ୍ତମ୍ଭରେ ବାନ୍ଧିଲା ମନ ପୁଟ ଡୋରେ ଆନନ୍ଦ ଦାଣ୍ଡେ ରଥ ଚଢ଼ି ଲଗାଇ କଳ୍ପନା ଦୌଡ଼ି ପ୍ରକୃତି ପଠିଆଇ ଗଲେ ରଥ ଦୌଡ଼ି ଓଟାରିଲେ ସଗୁଣ ସାରଥି ରଥେ ଗୀତ ଗାଇଣ ରଙ୍ଗେ ନାଚେ ରାଜସ ବୁଦ୍ଧି ବେତ୍ର କରେ ହିଂସା ଦୁର୍ବୁଦ୍ଧି ଦୂର କରେ ମହତ ଘଣ୍ଟା ବଜାଇଲେ ଶବଦ ଶଙ୍ଖ ଧ୍ୱନି କଲେ ଜାଗ୍ରତ ପୁରୁଷ ପରୀକ୍ଷା ସେ ରଥ କରିବାକୁ ରକ୍ଷା ପଞ୍ଚପରାଣ ବିପ୍ରଗଣ ସୁବୁଦ୍ଧି ପଣ୍ଡାଙ୍କୁ ଘେନିଣ ପ୍ରଭୁଙ୍କ ପୂଜାରେ ବସିଲେ
ଅଶେଷ ଭୋଗ ମନାସିଲେ। 14 ବ୍ରହ୍ମାଣ୍ଡର ଗତେ ଅପୂର୍ବ ଦ୍ରବ୍ୟମାନ ଯେତେ, ଛାମରେ ସବୁ ଠୁଳ କଲେ କଳ୍ପନା ମାଗି ପୂଜା କଲେ। ତୁହ ସୁମନ ନୃପବର ଚୈତନ୍ୟ ମନ୍ତ୍ରୀଙ୍କି ଘେରିଣ, ରହିବ ଶିଶୁ ମୁନା ଦ୍ୱାରେ ବିରାଟ ପୁରୁଷ ଛାମୁରେ। ନିର୍ଭୟ ହୋଇ ଆଜ୍ଞା ଦେଲେ ଭୟ କୁମାରରେ ବୋଇଲେ। କ୍ରୋଧ ତାମସ ଆଦି ଯେତେ କୁଟିଳ କପଟ ସହିତେ, ହୀନ କୁମତି ମିଥ୍ୟା ଲୋଭ ମଦ ମତ୍ସର ଯେ ସ୍ୱଭାବ। ଦୁର୍ଗୁଣ ଦାମ୍ଭିକ ନାସ୍ତିକ କଳ୍ପନାଦି ଯେତେ ଲୋକ, ମାରିଏ ହାଙ୍କୁ କର ଦୂର ନଥାଉ ଏ ଦିବ୍ୟ ରଥର। ଏମନ୍ତ ଆଜ୍ଞା ତାକୁ ଦେଇ ରହିଲା ଶ୍ରୀମୁଖକୁ ଧ୍ୟାଇ। ଆନନ୍ଦେ ବଳରାମ ଦାସ ଛାଡ଼ି ସଂସାରେ ଦେହ ଆସ। ରାତ୍ର ଦିବସ ନ ଜାଣିଲା କ୍ଷୁଧା ତୃଷାହୀନ ମଣିଲା। କେବଳ ଏକ ଭାଗ ହୋଇ ଶ୍ରୀଦାରୁ ବ୍ରହ୍ମକୁ ଭଜଇ। ଏମନ୍ତ ଭାବ ଦେଖି କରି ସେ ଭାବେ ବନ୍ଧନ ଶ୍ରୀହରି। ଏଣେ ଯେ ନନ୍ଦୀ ଘୋଷ ରଥ କଳା ପିଠିଆ ଅପ୍ରମିତ, ଦୌଡ଼ି ଧରିଣ ଅଟାରି ବଳ ପ୍ରାକର୍ମେ ଗଲେ ହାରି। ରଥ ଚକହିନ ଚଳିଲେ ସମସ୍ତେ ଦେଖିଣ ଭାଳିଲେ। କି ବୁଦ୍ଧି କରିବା ଏଥର କିମ୍ପା ନ ଚଳେ ରହୁବର। ଏମନ୍ତ ଦେଖିଣ ସମସ୍ତେ କହିଲେ ନୃପତି ଅଗ୍ରତେ। ତୋରିତେ ଡଗର ଯେ ଯାଇ ରାଜୁ ସକଳ ଜନରାଇ। ଯୁବା ବାଳକ ବୃଦ୍ଧ ନାରୀ ବ୍ରହ୍ମ କ୍ଷତ୍ରିୟ ଆଦି କରି। ଯେ ପାତ୍ର ମନ୍ତ୍ରୀ ଅମନାତ୍ୟେ ସାଧୁତ ସାମନ୍ତ ସହିତେ। ସକଳ ଲୋକଙ୍କର ହାତେ ରଥେ ଝିଙ୍କାର ନାନା ମତେ। କିଞ୍ଚିତେ ଟାଣି ନ ପାରିଲେ ଆପଣେ ନୃପତି ଭାଳିଲେ। କିବା ଅଭାଗ୍ୟ ହେଲା ମୋର ତେଣୁ ନ ଚଳେ ରହୁବର। ଆଣରେ ମତ ଗଜ ଯେତେ ନୃପତି ଆଜ୍ଞାରେ ସମସ୍ତେ। ଆଣିଲେ ସତେ ମତ ଗଜ କରିଣ ନାନା ମତେ ସଜ। ବେଗେଣ ରଥରେ ଯୋଚିଲେ ମାହୁନ୍ତେ ଅଙ୍କୁଶ ଚିପିଲେ। ଏଣେ ପ୍ରତାପ ରୁଦ୍ର ରାଜା କରାଇ ନାନା ମତେ ପୂଜା। କଟିବସନ ଆଣ୍ଟେ ଭିଡ଼ି ଆପଣେ ଧଇଲେ ଦଉଡ଼ି। ତାହା ଦେଖିଣ ଯେତେ ଲୋକ ସମସ୍ତେ ହୋଇଣ ଉତ୍ସୁକ। ଧଇଲେ ନନ୍ଦୀ ଘୋଷ ବେଢ଼ି ଗୁଡ଼କୁ ଯେ ସନେ ପିମ୍ପୁଡ଼ି। ଆନନ୍ଦେ ଦେଲେ ହୁଳହୁଳି ବଜାଇ କରେ କରତାଳି। ଅନେକ ହରି ବୋଲ ପଡ଼ି ହସ୍ତରେ ଧଇଲେ ଦଉଡ଼ି। ଝିଙ୍କିଲେ ଯେ ଯାହାର ମତେ ରଥ ନ ଚଳେ କଦାଚିତେ। ଗଜ ମନୁଷ୍ୟ ଶ୍ରମ ପାଇ
ବସିଲେ ଯେ ଯାହାରେ ଯାଇ ତାହା ଦେଖିଣ ନୃପବର ବିଚାର କଲା ତା ମନର ପ୍ରଭୁ ପଦାର ବିନ୍ଦଗତ ଅପରାଧ ଅର୍ଜିଲି ବହୁତ ତେଣୁ ନ ଚଳେ ନନ୍ଦୀ ଘୋଷ ବୁଝିବା ଏଥିର ସନ୍ଦେଶ ଏମନ୍ତ ବୋଲି କୁଶାସନେ ଶୋଇଲେ ରାଜା ଦୁଃଖ ମନେ ତାହା ଜାଣିଲେ ତତ୍କ୍ଷଣ ସେ ଅନ୍ତର୍ଯ୍ୟାମୀ ନାରାୟଣ ରାଜାକୁ କହିଲେ ସପନେ ତୁ କିମ୍ପା ଚିନ୍ତା କରୁ ମନେ ଏବେ ମୁଁ କହୁଅଛି ତୋତେ ହେ ରାଜା ଶୁଣ ଶୁଦ୍ଧ ଚିତ୍ତେ ମୋର ଭକତ ଯେଉଁ ଜନ ମୋହର ନାମ କରେ ଗାନ ସେ କେବେ ଅଶୁଚି ନୁହଁ ସର୍ବଦା ଶୁଚି ମନ୍ତ ଦେହି ଏଣୁ ମୋ ବଳରାମ ଦାସ ମନରେ ହୋଇଣ ହରସ ଛାମୁକୁ ଅଇଲା ମୋହର ମାରି ତାହାକୁ କଲେ ଦୂର ତେଣୁ ଭକତ ଅଭିମାନେ ଗଲା ଅତ୍ୟନ୍ତ ଦୁଃଖ ମନେ ବସିଲା ଚକ୍ର ତୀର୍ଥେ ଯାଇ ତହିଁ ମୋ ପାଦ ପଦ୍ମ ଧ୍ୟାଇ ତାହା ଜାଣିଣ ଆମ୍ଭେ ଗଲୁ ଭକତ ପାରୁ ସେ ମିଳିଲୁ ସେ ତତେ ସୁଖ ମତେ ଦେଲା ଯେଉଁ ପ୍ରକାରେ ଯାତ୍ରା କଲା ସେ ଯେତେ ସୁଖ ମତେ ଦେଲା ଯେଉଁ ପ୍ରକାରେ ଯାତ୍ରା କଲା ଇନ୍ଦ୍ରାଦି ଦେବଙ୍କୁ ଦୁର୍ଲଭ ତୁ କାହୁଁ ଜାଣିବୁ ତା ଭାବ ତେଣୁଟି ଅଛୁ ସେହି ସ୍ଥାନେ ଏ ରଥ ଚଳିବ କେଶନେ ଭକତ ମୋହର ଶରୀର ମୁହିଁ ତାହାର ପ୍ରାଣେଶ୍ୱର ଭକତ ମୋର ଭିନ୍ନ ଭିନ୍ନ କେବେ ହେ ନୁହେଁ ହେ ରାଜନ ଭକତ ରକ୍ଷଣ ନିମନ୍ତେ ଚକ୍ର ମୁଁ ଧରି ଅଛି ହସ୍ତେ ଭକତ ଦୁଃଖ ସୁଖ ଯେତେ ମୁଁ ସିନା ଭୁଞ୍ଜୁ ଥାଇ ନିତେ ଏ ଆଜ୍ଞା ସତ୍ୟ ଅଟେ ମୋର ହେ ରାଜା ସଂଶୟ ନ କର ଯେବେ ତୁ ନନ୍ଦୀ ଘୋଷ ରଥେ ଯାତ୍ରା କରିବୁ ଘେନି ମୋତେ ତେବେ ତୁ ଏମନ୍ତ କରିବୁ ସେବକ ଯାକ ଡକାଇବୁ ମୋର ଭକ୍ତକୁ କାରଣେ ଦଣ୍ଡ ବିହିଲେ ଯେଉଁମାନେ ତାହାଙ୍କୁ ଯୋଡ଼ି ଯୋଡ଼ି କରି ବନ୍ଧାଇଥିବୁ ଦଣ୍ଡଧାରୀ ଗଳାରେ ଜାଲ ଫାସ ଭରି ଦନ୍ତେ ତୀରଣ ଥିବେ ଧରି ପଛରେ ଗଳା ଧକ୍କା ଦେଇ ଘେନାଇ ଯିବୁ ନର ସାଇ ମୋ ଭୃତ୍ୟ ଛାମୁରେ ଭେଟିବେ ସମସ୍ତେ ଚରଣେ ଲୋଟିବେ ତୁ ଯେ ଆପଣେ ନୃପରାଣ ଦାସଙ୍କୁ କୋଳେ ବସାଇଣ ଅନେକ ଗୌରବ କରି ଘେନି ଆସିବୁ ଦଣ୍ଡଧାରୀ ବସାଇ ନନ୍ଦୀ ଘୋଷ ରଥେ ବାନ୍ଧିବୁ ପାଟ ଶାଢ଼ୀ ମାଥେ ବୋଲିବୁ ଯାତ୍ରା ବେଗେ କର ତେବେ ଚଳିବ ରହୁବର ମୁହିଁ ଛାଡ଼ିଲି ନୀଳାଚଳ ଭକତ ଭାବ ମୋର ମୂଳ ଭକତ ଜୀବ ମୋର ଯେଣେ ମୁହିଁ ନିଶ୍ଚୟ ଯିବି ତେଣେ
एकथा सत्य महिपाल कही चलिले आदि मूल राजा एमंत आज्ञा पाई उठिला अति बेग होई सेवक मानंकु रायण दासे दोरे हाजेते जन बंधाई जोड़ी जोड़ी करी गलारे जाल फास भरी दंते तीरण धराइले पछे हाबुका सन्निधाने दंते तीरण धराइले पछे हाबुका तांकु देले घेनाई गले खरे जने मिलिले भक्त सन्निधाने समस्ते छामुरे भेटिले तक्षणे चरणे लोटिले उठी कपाळे देले कर बोइले देव बीजे कर जेते अपराध आम्बे कलु तहिर शास्ति तो पाइलु एबे तु दोष कर क्षमा धन्य तो भक्ति महिमा एमंत बोलिण राजन कहिले मधुर वचन दास को कोले बसाइले अनेक गौरव कले धन बसन तांकु देई दासंकु असरे बसाई घेनाई गले नृपराण अनेक उत्सव करिण प्रवेश हेले क्षेत्र बरे श्री नंदी घोष पारुषरे दासंकु घेनी नर नाथे विजय नंदी घोष रथे प्रभुंक छामुरे बसाई पाट बांधिले नर साई बोइले कर एबे जात ए सर्वतुंभर आयत ता शुणी बलराम दास मनरे होइण हरस बोइले नम महाबाहु भकत वत्सल बोलाउ नाम करुणा महामेरु किंचिते दुब करु दारु एबे मु कहुअछि तोते भो प्रभु विजे कर रथे तोरिते रथ चली जाऊ प्रभु महिमा रही जाऊ एमंत बोली कर जोड़ी बोइला झिंक हो दौड़ी ता शुणी पिठियाए गले रथ दौड़ी ओटारिले समस्ते जय जय कले अशेष वाद्य बजाइले सेवक घंटा बजाइले कामिनी हुलहुली देले ताहा देखिण प्रभु मने प्रसन्न हेले नर राणे रक्षिण भकत महत चलिला नंदी घोष रथ पछकु रहिला दौड़ी पक्षी जे सने शून्य उड़ी तेसने प्रभु देवराज संगे चलिले ताल ध्वज पलक मात्रे रहुबर प्रवेश गुंडीचा नगर ताहा देखिण सर्वजन आबर हे महाराजन चारि दिगरे बेढ़ी बसी दासंकु अनेक प्रशंसी बोइले धन्य तो जीवन बसतु कलु नारायण धन्य ए प्रभुंक महिमा रखिले भकत गारिमा एणु ए ब्रह्मांड मध्येण हरि भकत बड़ जाण जे साधु जनंकु भजई से निश्चय हरिंकु लभई जे बा साधुरे द्रोह करी से निश्चय श्री हरि बईरी एमंत बोली जे झामते गले से भावी चिंती चित्ते प्रभुंकु विजे कराइले से बारे सेवक लागिले शुण सुमन एहु रस साधुंक महिमा अशेष भकते प्रभु दया जेते ब्रह्मा इंद्र रे नाही तेते कहई विप्र राम दास मो प्रभु कमला विलास साधु जनक पाद गते मो चित्त रहु अनुव्रते ए दाढ़ भक्ति रस बाणी शुणी संसारु तर प्राणी ए मन चैतन्य संवाद शुणन्ते न लागे प्रमाद
ଏଣୁ ଅଧମ ରାମ ଦାସ ତୋ ପାଦେ ରହୁ ମୋର ଆସ। ନିରତେ ହି ଆଜ୍ଞା ହେଉ ଏ ଭାବ ମନରୁ ନ ଯାଉ। ଇତି ଶ୍ରୀ ଦାଢ଼୍ୟତା ଭକ୍ତିର ସାମୃତେ ମନ ଚୈତନ୍ୟ ସମ୍ବାଦେ ବଳରାମ ଦାସ ଦାଢ଼୍ୟ ଭାବ ମୋକ୍ଷଣେ ନାମ ଚତୁର୍ଦ୍ଦଶ ଅଧ୍ୟାୟ।